ଆଜି ଶୁଣିବା ଆତ୍ମଜୀବନୀ ଆର୍ଯ୍ୟ ଦାସର ଆତ୍ମଲିପିର ଭାଗ 14। ଲେଖକ ଅକ୍ଷୟ ମହାନ୍ତି। କ୍ୟାମ୍ପରୁ ଫେରିବା ପରେ ସମୟ ନଥିଲା ଅନ୍ୟ କୌଣସି କଥା ଚିନ୍ତା କରିବାକୁ। ବିଏ ପରୀକ୍ଷା ମୁଣ୍ଡ ଉପରେ। ମୋତେ ଯେମିତି ହେଲେ ଏକାଥରକେ ବିଏ ପାସ୍ କରିବାକୁ ପଡ଼ିବ, ନହେଲେ କଳାକେନ୍ଦ୍ରରେ ସଙ୍ଗୀତ ଶିକ୍ଷା ପାଇଁ ଘରୁ ଅନୁମତି ମିଳିବ ନାହିଁ। ମୋତେ ଏକା ଏକା ପଢ଼ିବା ପାଇଁ ଖରାପ ଲାଗେ ବୋଲି ମୁଁ ଆଶୁ ସହିତ ପରୀକ୍ଷା ପାଇଁ ପଢ଼ି ବସିଲି। ଆମ ଦୁହିଁଙ୍କର ଅଲଗା ଅଲଗା ସବଜେକ୍ଟ, କିନ୍ତୁ ଅନର୍ସ ଏକା। ତା'ର ଇତିହାସ ଓ ଓଡ଼ିଆ ଅନର୍ସ ଏବଂ ମୋର ଗଣିତ ଓ ଓଡ଼ିଆ ଅନର୍ସ। ତା ଛଡ଼ା ବାଧ୍ୟତାମୂଳକ ଇଂରାଜୀ ଓ ଓଡ଼ିଆ ଥିଲା। ପରୀକ୍ଷା ପାଇଁ ପଢ଼ାପଢ଼ି କରୁ କରୁ ଗୋଟେ ଅଡ଼ୁଆ ଆସି ପହଞ୍ଚିଗଲା। ଆଶୁର ବାହାଘର ଠିକ୍ ହୋଇଗଲା। ମାନସିକ ସ୍ତରରେ ଆଶୁ ଆଦୌ ପ୍ରସ୍ତୁତ ନଥିଲା। ସେ ଖୁବ୍ ଚିନ୍ତିତ ହୋଇ ପଡ଼ିଲା। ସେତେବେଳେ ମୁଁ ଥିଲି ତା'ର ଏକମାତ୍ର ବନ୍ଧୁ, ଯିଏକି ତାକୁ ଟିକେ ସାନ୍ତ୍ୱନା ଦେଇପାରିବ। କିନ୍ତୁ ମୋର ମଧ୍ୟ ଏମିତି ଗୋଟେ ଅସୁବିଧା ହେଲା ଯେ ମୁଁ ବି ତାକୁ କିଛି ଉପଦେଶ ଦେଇପାରୁନଥିଲି। ଆଶୁର ଘର କଡ଼ରେ ଆଉ ଗୋଟିଏ ଘର ଥିଲା। ସେଠି ମିଲି ବୋଲି ଗୋଟିଏ ଝିଅ ଥିଲା। ମୁଁ ଆଶୁ ଘରକୁ ପଢ଼ାଇବା ବେଳେ ସେ ପ୍ରାୟ ଫାଟକ ପାଖରେ ଛିଡ଼ା ହୋଇଥାଏ ଏବଂ ଆଶୁ ଘରେ ପଢ଼ୁଥିବା ବେଳେ ବିଭିନ୍ନ ଆଡ଼ରେ ସେ ଘରକୁ ଆସି ଆଶୁର ବୋଉ ସହିତ କଥାବାର୍ତ୍ତା କରେ। ଉଦ୍ଦେଶ୍ୟ କେବଳ ମୋତେ ଦେଖିବା। ମୁଁ ସୁନ୍ଦର ନୁହେଁ କିମ୍ବା ସେ ସୁନ୍ଦରୀ ନୁହେଁ। କେଜାଣି କିପରି ଭାବରେ ଆମେ ଦୁହିଁଙ୍କ ପ୍ରତି ଏତେ ଆକୃଷ୍ଟ ହୋଇଗଲୁ ଯେ ଦିନେ ଚାହାଁ ଚହିଁରେ ନ ମୁଣ୍ଡ ଖରାପ ହୋଇଯାଏ। ଏ ଦୁର୍ବଳତା ସମ୍ପର୍କରେ ଆଶୁକୁ ମୁଁ କହିପାରେ ନା। ତା'ର ବ୍ୟକ୍ତିଗତ ସମସ୍ୟା ହେଉଛି ତା'ର ବାହାଘର। ମିଲି ବର୍ତ୍ତମାନ ସ୍କୁଲରେ ପଢ଼ୁଛି। ଠିକ୍ କଲି ଏ ସମ୍ପର୍କରେ ଆଶୁକୁ କିଛି କହିବିନି। ତା ବାହାଘର ସରୁ, ତାପରେ କଥାବାର୍ତ୍ତା। ପରୀକ୍ଷା ପାଖେଇ ଆସୁଛି ଓ ଠିକ୍ ପରୀକ୍ଷା ପରେ ପରେ ଆଶୁର ବାହାଘର। ଆଶୁର ବାହାଘର ନେଇ ଆଶୁ ଓ ମୁଁ ଖୁବ୍ ଚିନ୍ତିତ ହୋଇପଡ଼ିଥିଲୁ। ପାଠପଢ଼ା ପରିବର୍ତ୍ତେ ଦୁହେଁ କେବଳ ବାହାଘର ଓ ତାପରେ ଜୀବନ ସମ୍ପର୍କରେ ଆଲୋଚନା କରୁଥିଲୁ। ଆଶୁ ଘର ମୋ ଘରଠାରୁ ଅଳ୍ପ ଦୂରରେ। ଏମିତି ଦିନେ ଦିନେ ରାତିରେ ହୁଏ ଯେ ଆଶୁ ଲଣ୍ଠନ ଧରି ମୋତେ ତାଙ୍କ ଘର ଗେଟ୍ ପାଖେ ଆଗେଇ ଆସୁ ଆସୁ ଆମ ଘର ଗେଟ୍ ପାଖରେ ପହଞ୍ଚିଯାଏ। ହୁଏତ ସେ ତା'ର ନବବଧୂ ବିଷୟରେ ଭାବୁଥାଏ ଏବଂ ମୁଁ ମିଲି ବିଷୟରେ। ପୁଣି ଆମ ଗେଟ୍ ପାଖରୁ ଆଶୁକୁ ଆଗେଇ ଦେବାକୁ ଯାଇ ମୁଁ ଆଶୁ ଘର ଗେଟ୍ ପାଖରେ ପହଞ୍ଚିଯାଏ। ଦୁହେଁ କେବଳ ଗପ କରି କରି ରାତି ପୁଆଇ ଦେଉ। ପଢ଼ାପଢ଼ି ସେମିତି କିଛି ଭଲ ହେଉନଥାଏ। ପରୀକ୍ଷା ଦେଇ ଦୁହେଁ କୌଣସି ମତେ ବିଏ ପାସ୍ କରିଗଲୁ। ବିକି ସେତେବେଳେ ତା ଗାଁରେ ଥାଏ। ସେତେବେଳେ କମ୍ ପରୀକ୍ଷାର୍ଥୀ ଥିଲେ। ପରୀକ୍ଷା ଫଳ ଖବରକାଗଜ ବାହାରୁଥିଲା। ବିକି ଖଣ୍ଡିଏ ଖବରକାଗଜ ପାଇ ପ୍ରାୟ 4 ମାଇଲ ସାଇକେଲ ଆସି ପହଞ୍ଚିଲା। ସାଙ୍ଗେ ସାଙ୍ଗେ ମୋତେ ବଧେଇ ଦେଇ ଚିଠି ଲେଖିଲା। ଗୌରକୃଷ୍ଣ ଓରଫ କୁନୁ ମଧ୍ୟ ତା ଗାଁକୁ ଆସିଥିଲା। ସେ ବି ମୋତେ ବଧେଇ ଜଣାଇଲା ଚିଠି ଦ୍ୱାରା। ମୁଁ ସ୍ୱସ୍ତିରେ ନିଶ୍ୱାସ ମାରିଲି। ଆଉ ଏଣିକି ମୋତେ କଳାକେନ୍ଦ୍ରରେ ନାମ ଲେଖାଇବାକୁ କେହି ବାଧା ଦେଇପାରିବେନି। ରେଜଲ୍ଟ ବାହାରିବାର 2 ଦିନ ପରେ ମୁଁ ଯାଇ କଳାକେନ୍ଦ୍ରରେ ନାମ ଲେଖାଇଲି। ମୋ ଉଦ୍ଦେଶ୍ୟ ଥିଲା ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା କରିବି। ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ଏ ଖରା ଛୁଟିରେ ମୁଁ ନାରୀ ସଂଘ ସଦନରେ କ'ଣ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଭାଗ ନେଇଥାଏ। ସେଠି ହାରମୋନିୟମ ବଜାଇ ଗାଇବା ପାଇଁ ହେଲା, କିନ୍ତୁ ମୁଁ ହାରମୋନିୟମ ଭୁଲ ବଜାଇଲି। ଫଳରେ ଗୀତ ଖରାପ ହୋଇଗଲା। ଗ୍ରୀନ୍ ରୁମ୍ରେ ବସି ଶୁଣୁଥିଲେ ବିଖ୍ୟାତ ସଙ୍ଗୀତଜ୍ଞ କୃଷ୍ଣ ଦାସ। ସେ ମୋର ଦୟନୀୟ ଅବସ୍ଥା ଦେଖି ଖୁବ୍ ହସିଲେ। ମୋର ସେଦିନଠାରୁ ଜିଦ୍ ହେଲା ଯେ ମୁଁ ସଙ୍ଗୀତ ଶିକ୍ଷା କରିବି। ୟା ପୂର୍ବରୁ ଆହୁରି ଏକ ଘଟଣା ଘଟିଥିଲା। ରେଭେନ୍ସା କଲେଜରେ ଗୋଟେ ନାଟକ ପରିବେଷଣ କରାଯାଉଥାଏ। ସେତେବେଳେ ମୁଁ ଏନ୍ସିସି କ୍ୟାମ୍ପରୁ ସଦ୍ୟ ଫେରିଥାଏ। ସେଠିକାର ପ୍ରୋଗ୍ରାମର ଅସଫଳତା ମୋତେ ବହୁତ ବେଶୀ ହତାଶ କରିଦେଇଥିଲା। ନାଟକରେ ଗୋଟିଏ ଅନ୍ଧ ଭୂମିକାରେ ଗୀତ ଗାଇ ଷ୍ଟେଜ୍ର ଏ ପାଖ ୱିଙ୍ଗରୁ ସେ ପାଖକୁ ଚାଲିଯିବାକୁ ମୋତେ କୁହାହେଲା। ମୁଁ ରାଜି ହୋଇଗଲି। ସେ ନାଟକରେ ସଙ୍ଗୀତ ନିର୍ଦ୍ଦେଶନା ଦେଉଥିଲେ ଏ କୃଷ୍ଣ ଦାସ। ଗୀତ ଶିଖିଲି ଠିକ୍ ନାଟକ ହେବାର ଦିନକ ପୂର୍ବରୁ। ଏଣୁ ଗୀତ ମୁଖସ୍ଥ କରିବା ମୋ ପାଇଁ ନିହାତି ମୁସ୍କିଲ ହେଲା। ସହଜେ ତ ମୁଖସ୍ଥ କରିପାରେ ନା, ଏଣେ ସୁନା ବନେଇବାର ନିଶା। ଯାହା ହଉ ମୁଁ ଷ୍ଟେଜ ଉପରକୁ ଗଲି। ସେତେବେଳେ ଡ୍ରାମାଟିକ୍ ସୋସାଇଟିର ଉପଦେଷ୍ଟା ଥାନ୍ତି ପ୍ରଫେସର ଦାସ। ତାଙ୍କୁ ମୁଁ ଖୁବ୍ ଭୟ କରୁଥିଲି। ମୁଁ ଯେଉଁ କଡ଼ରୁ ବାହାରି ଗୀତ ଗାଇ ଗାଇ ଯିବି, ଠିକ୍ ତା'ର ଅନ୍ୟ ପକ୍ଷରେ ପ୍ରଫେସର ଦାସ ଛିଡ଼ା ହୋଇଥିଲେ। ହଠାତ୍ ମୋର ନଜର ତାଙ୍କ ଉପରେ ପଡ଼ିଗଲା ଆଉ ମୁଁ ଗୀତର ଲେଖା ପୂରାପୂରି ଭୁଲିଗଲି। ତାପରେ ମାରିଲି ଗୋଟେ ଡିଆଁ। କଲେଜର ଛାତ୍ରମାନେ ଜାଣିଥିଲେ ମୁଁ ଭଲ ଗାଏ ବୋଲି। ସେମାନେ ପାଟି ଫାଟି ତ କଲେ ନାହିଁ, କେବଳ ଆଶ୍ଚର୍ଯ୍ୟ ହୋଇ ଅନେଇ ରହିଥିଲେ ମୋର ଦୟନୀୟ ଅବସ୍ଥାକୁ। ମୁଁ ସିଧା ଚାଲିଗଲି କଟକ ରେଳ ଷ୍ଟେସନକୁ। ଉଦ୍ଦେଶ୍ୟ ଆତ୍ମହତ୍ୟା କରିବି। ଲାଇନ୍ ଉପରେ ଶୋଇପଡ଼ିଲି ସତ, କିନ୍ତୁ ମୁଁ ଯେଉଁ ଲାଇନ୍ ଉପରେ ଶୋଇଥିଲି ତା ପାଖ ଲାଇନ୍ରେ ଟ୍ରେନ୍ଟା ଚାଲିଗଲା। ମୁଁ ଝାଡ଼ି ଝୁଡ଼ି ହୋଇ ଉଠି ଲର୍ଡ଼ କ୍ଲାଇଭ୍ଙ୍କ ଜୀବନୀ ମନେ ପକାଇଲି। ସେ ବି ତ 3 ଥର ଆତ୍ମହତ୍ୟା କରିବାକୁ ଚେଷ୍ଟା କରି ମରିପାରିନଥିଲେ। ତାପରେ ସେ ବିଜୟୀ ହେଲେ। କେତେ ନାଁ କଲେ, ତେବେ ମୁଁ କାହିଁକି ନ ପାରିବିନି? ନା,
ମୋର ବଞ୍ଚିବା ଦରକାର। ମୁଁ ଅନୁଭବ କଲି ମୋତେ ଏଯାବତ୍ ବଞ୍ଚିବା ପାଇଁ ଅନେକ କଷ୍ଟ ଭୋଗିବାକୁ ପଡ଼ିଛି। ଆଉ ହୁଏତ ଅନେକ କଷ୍ଟ ଭୋଗିବାକୁ ପଡ଼ିଥାଇପାରେ। ତଥାପି ବଞ୍ଚିବା ମୋର କର୍ତ୍ତବ୍ୟ। ହୁଏତ ଜୀବନରେ ମୁଁ ସଫଳତା ହାସଲ କରିନପାରେ, ସେଥିରେ କ'ଣ ଅଛି? ଚେଷ୍ଟା ତ କରୁଥିବେ। କେବଳ ତ ଗୋଟେ ଷ୍ଟଣ୍ଟ ମାରିବାର ସୁଯୋଗ ଆସିବ। ମିନିଟିଏ ଷ୍ଟେଜ୍ ଉପରେ ଗୋଟେ ଝିଅ ବେଶରେ ଛିଡ଼ା ହୋଇ ଯଦି ଜଣେ ଏନ୍ସିସି କ୍ୟାମ୍ପର ପ୍ରଥମ ପୁରସ୍କାର ପାଇପାରେ, ତେବେ ମୁଁ ସେମିତି ଗୋଟେ ଷ୍ଟଣ୍ଟ କରି କାହିଁକି ସଫଳତା ହାସଲ କରିପାରିବିନି? ସେ ଚିନ୍ତାରେ ମୁଁ ଦିନ ରାତି ଡୁବି ରହୁଥିଲି। କ'ଣ କରାଯାଇପାରେ? ଏମିତି ରେଡ଼ିଓରେ କେବଳ ଗୀତ ଗାଇ ମୁଁ ଚିରଦିନ ରହିଯିବି? ମୋତେ ଯେମିତି ହେଉ ଆଗକୁ ବାହାରିବାକୁ ପଡ଼ିବ। ମୋ ନାଁ ସହିତ ସାରା ଓଡ଼ିଶାର ଲୋକେ ପରିଚିତ ହେବା ଦରକାର। MA ପଢ଼ିବାର ଇଚ୍ଛା ଥିଲେ ବି ମୁଁ MA ପଢ଼ିଲିନି। ଆଇନ କଲେଜରେ ନାମ ଲେଖାଇଲି। ଉଦ୍ଦେଶ୍ୟ ଥିଲା ଓକିଲ ହେବି, ସ୍ୱାଧୀନ ଜୀବନଯାପନ କରିବି। କିନ୍ତୁ ଲ କଲେଜରେ ପଶି ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ବାତାବରଣରେ ମୁଁ ରହିଗଲି। ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ କ୍ଲାସ୍, ଦରମା ମାତ୍ର 14 ଟଙ୍କା। ମୁଁ ସେତେବେଳକୁ ରେଡ଼ିଓ ପ୍ରୋଗ୍ରାମରୁ ମାସିକ 15 ଟଙ୍କା ପାଉଥାଏ। 14 ଟଙ୍କା ଦରମା ମୋତେ ଦେବାକୁ ପଡ଼େ ମୋ ପଇସାରୁ। ବାପାଙ୍କୁ ବ୍ୟସ୍ତ କରି ଲାଭ ନାହିଁ। ନିଜ ଗୋଡ଼ରେ ନିଜେ ଠିଆ ହେବି, ଏଇ ଥିଲା ମୋର ସଂକଳ୍ପ। ଆଇନ କଲେଜ ଗୋଟେ ମର୍ଣ୍ଣିଂ କ୍ଲବ୍। ସେଠି ବାଧ୍ୟକତା ନାହିଁ ପଢ଼ିବା ପାଇଁ। ପ୍ରେଜେଣ୍ଟ ପକାଇଦେଲେ ହେଲା। ସେଠି ଏଇ ପ୍ରକ୍ସି ପକାଇବା ନେଇ ମୋର ଅନେକ ବନ୍ଧୁ ଛୁଟିଗଲେ। ଦିନେ ଦିନେ ନଗଲେ ବି ମୋର ପ୍ରେଜେଣ୍ଟ ପଡ଼ିଯାଏ। ମୁଁ ଆଉ ମୋର ଜଣେ ବନ୍ଧୁ ଧୀରେନ୍ ଦୁହେଁ ବାହାରୁ ସକାଳ 7ଟାରେ କଲେଜରେ ପହଞ୍ଚିଲା ବେଳକୁ ପ୍ରାୟ 7:30 ହୋଇଯାଇଥାଏ। ସେତେବେଳକୁ ଆମେ ପ୍ରେଜେଣ୍ଟ ପଡ଼ିଯାଇଥାଏ। ବେଶ୍, ତାପରେ ଆଉ ଚିନ୍ତା ନାହିଁ। ସେକେଣ୍ଡ ପିରିୟଡ଼ରେ ପ୍ରେଜେଣ୍ଟଟା ପକାଇ ଦେଇ ମୁଁ ଝରକା ବାଟେ ଖସି ଆସେ। ଅଳ୍ପ ଦୂରରେ ଥିଲା ଗୋଟେ ଗୁଜୁରାତି ଜଳଖିଆ ଦୋକାନ। ସେଠି ବନ୍ଧୁମାନଙ୍କ ଗ୍ରହଣରେ ଆମେ ଗୋଟେ ଚା କପ୍ ଧରି ଶୁଣାଯାଏ ସିଲୋନ୍ ରେଡ଼ିଓ ଅନୁରୋଧ ଆସର। ତାପରେ ଫେରି ଆସିଲା ବେଳକୁ ତୃତୀୟ ପିରିୟଡ଼ ଆରମ୍ଭ ହୋଇଯାଇଥାଏ। ସେ ପିରିୟଡ଼ରେ ମଧ୍ୟ ରୋଲ୍ କଲ୍ ବେଳକୁ ରହିଯାଏ। ପୁଣି ଖସି ଆସୁ କଲେଜ ବାହାରକୁ। ସେତେବେଳେ ଆଉ ଗୋଟେ ନିୟମିତ କାମ ଥିଲା। 9ଟା ବାଜିଲା ପରେ ମିନିଟିଏ ବି ମୁଁ ଆଉ କଲେଜରେ ରହେନି। ଖରା, ବର୍ଷା, ଶୀତ ଯାହା ହେଇଯାଉ, ମୁଁ ସାଇକେଲଟାକୁ ଖୁବ୍ ଜୋରରେ ଧରି ଘରକୁ ଆସେ। ଘରକୁ ଆସିବାର ଆକର୍ଷଣ ଥିଲା 10ଟା ବାଜିବାକୁ 5-10 ମିନିଟ୍ ମଧ୍ୟରେ ଆସୁ ଘର ପାଖର ସେ ଝିଅଟି ଜାନା ମିଲି, ସେ ଆସେ ସ୍କୁଲକୁ। ମିଶନ ରୋଡ଼ରେ ତା ସହିତ ମୋର ଦେଖା। ଅନେଇ ଦେଲେ ବିଜୁଳି ଚାଲିଯାଏ। ତାପରେ ସାରା ଦିନ ଶାନ୍ତି। ଏପରି କାହିଁକି ହୁଏ? ମୁଁ ତା ସହିତ ଦିନେ ହେଲେ କଥା ହେଇନି, ଦିନେ ବି ଖଣ୍ଡେ ଚିଠି ଲେଖିବାକୁ ସାହସ କରିନି। ତେବେ ଏଇ କ'ଣ ପ୍ରେମ? ନା, ଏ ବି ପ୍ରେମ ନୁହେଁ। ଆଜି ଭାବୁଛି ପ୍ରେମର ସଂଜ୍ଞା ଖୋଜିବାକୁ ହେଲେ ସାରା ଜୀବନଟା ଖର୍ଚ୍ଚ ହୋଇଯିବ। ଗୋଟିଏ ପ୍ରେମର ଅଭିଜ୍ଞତା ଆଉ ଗୋଟେ ପ୍ରେମର କାମ ଦିଏ ନା। ସବୁବେଳେ ପ୍ରେମ ନୂଆ। ସାଙ୍ଗମାନେ ମୋତେ ଚିଡ଼ାନ୍ତି। ମୋର ପାଗଳାମି ଯେ ନିହାତି ନିରର୍ଥକ ସେ ବିଷୟରେ ମୋତେ ବୁଝାନ୍ତି। କିନ୍ତୁ କେଜାଣି କାହିଁକି ମିଲି ସହିତ ଥରେ ଆଖି ମିଶାଇଲେ ଓ ତା ଟିକେ ହସ ଦେଖିଲେ ମୋ ମନ ଭରିଯାଏ। ମୁଁ କାହା ଉପଦେଶ ଶୁଣିବାକୁ ରାଜି ହୁଏନି। ମୋର ଜଣେ ବନ୍ଧୁ ବନ ମହାନ୍ତି ଆଗରେ ଏଇ ଅଭିଜ୍ଞତା କଥା କହିଲା ବେଳେ ସେ ମୋତେ ହସରେ ଉଡ଼େଇଦେଲା। ତାପରେ କହିଲା, ଆରେ କ'ଣ ଖାଲି ପ୍ରେମ କରୁଥିବୁ, ଆଉ କିଛି କରିବୁନୁ? ଆଉ କ'ଣ କରିବି? ଦିନସାରା କ'ଣ କରୁଛୁ? କଲେଜ କ୍ଲାସ୍ ତ 9ଟା ବେଳକୁ ଶେଷ। ତାପରେ ଗୀତ ଗାଉଛି, ବଜାର ବୁଲୁଛି। ଆବେ ଗୀତ ଗାଇଲେ ତ ପେଟ ପୋଷି ହେବନି, କିଛି ଗୋଟେ ଚାକିରି କରିବାକୁ ତ ପଡ଼ିବ। ଚାକିରି କେଉଁଠି ମିଳିବ? ଆରେ ଏଜୁକେସନ୍ ଡିପାର୍ଟମେଣ୍ଟରେ ଅନେକ ଚାକିରି ଅଛି। ଦରମା 92 ଟଙ୍କା। ଆସିବୁ? ମୁଁ ଚିନ୍ତା କଲି। ଆପାତତଃ ଯେଉଁ କାରଣରୁ ମୁଁ MA ପଢ଼ି ପାରିଲିନି, ସେ କାରଣ ହେଉଛି ପଇସା। ତେଣୁ ଯଦି ମୁଁ ବାପାଙ୍କୁ ସାହାଯ୍ୟ କରିପାରେ, ତେବେ ଆମ ପରିବାର ପାଇଁ ଖୁବ୍ ଭଲ ହେବ। ମୁଁ କହିଲି, ଆଚ୍ଛା, ମୁଁ ଚାକିରି କରିବି। କିନ୍ତୁ ଚାକିରି କ'ଣ? LD ଆସିଷ୍ଟାଣ୍ଟ। ମୋତେ କ'ଣ କରିବାକୁ ପଡ଼ିବ? ସେମିତି ବିଶେଷ କିଛି କାମ ନୁହେଁ। ହଉ ଯିବି। ସେଇଦିନ ଦିନ 3ଟା ବେଳକୁ ବନ ମହାନ୍ତି ମୋତେ ନେଇ ତାଙ୍କ ଅଫିସକୁ ଗଲା। ସିଧାସଳଖ ତା ଅଫିସ ପାଖକୁ ନେଇଗଲା। ଆଗରୁ ଦରଖାସ୍ତ ଦେଇନି, ଇଣ୍ଟରଭ୍ୟୁ ମଧ୍ୟ ହୋଇନି। ବନ କହିଲା, ସାର୍, ଗୋଟେ ପିଲାକୁ ମୁଁ ଆଣିଛି। ମୁଁ ତୁମକୁ କହିଥିଲି 3ଟି ପିଲା ଆଣିବାକୁ। ସାର୍, ବର୍ତ୍ତମାନ ଆକୁ ଆପଏଣ୍ଟମେଣ୍ଟ ଦେଇଦିଅନ୍ତୁ। ଆଉ ଦିନେ 2 ଦିନ ପରେ ଆଉ ଜଣଙ୍କୁ ମୁଁ ନିଶ୍ଚୟ ଆଣିବି। ମାନେ ଚାକିରି କରିବାକୁ ସେତେବେଳେ ଲୋକ ଅଭାବ ହେଉଥିଲେ। ମୁଁ ଅତି ସହଜରେ ଚାକିରିରେ ଯୋଗ ଦେଲି। ଘରକୁ ଆସି ସେଇଦିନ ସନ୍ଧ୍ୟାବେଳେ ଏ ଖବର ସମସ୍ତଙ୍କୁ ଜଣେଇଲି, ବିଶେଷତଃ ବାପାଙ୍କୁ। ସେ ଯଥେଷ୍ଟ ଯୋଗ୍ୟ ଏବଂ ନିଷ୍ଠାପର କର୍ମୀ ଥିଲେ ବି ଜୀବନରେ କେବେ ଉନ୍ନତି କରିପାରିଲେ ନାହିଁ। ମୋତେ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ ଏ କଥା ଭାବି ଯେ ବାପା କେବଳ ମାଟ୍ରିକ ପାସ୍ କରିଥିଲେ, କିନ୍ତୁ ତାଙ୍କର ଇଂରାଜୀ ଯେକୌଣସି ଅଧ୍ୟାପକଙ୍କ ଠାରୁ ଭଲ। ତେବେ କେବଳ ଗୋଟେ ଡିଗ୍ରୀର ଛାପ ଥିଲେ କ'ଣ ମଣିଷ ଚାକିରି କ୍ଷେତ୍ରରେ ଉନ୍ନତି କରିଯାଏ? ମୁଁ BA ପାସ୍ କରିଛି, ତାମାନେ ମୁଁ ବି ଉନ୍ନତି କରିବି। କିନ୍ତୁ କି ଲାଭ ସେଥିରେ ଯଦି ମୁଁ ଭଲ ଇଂରାଜୀରେ ଲେଖି ନପାରେ? ପରଦିନ ସକାଳେ ବାପା ମୋତେ କହିଲେ ଯେ ତାଙ୍କ ଡିପାର୍ଟମେଣ୍ଟରେ ପରିସଂଖ୍ୟାନ ସରକାରୀ ଚାକିରି ପାଇଁ ବିଜ୍ଞାପନ ବାହାରିଛି। LD ଆସିଷ୍ଟାଣ୍ଟ ଅପେକ୍ଷା ସେ ଚାକିରି ଭଲ, ଦରମା ପ୍ରାୟ 2 ଗୁଣ। ମୋତେ ଦରଖାସ୍ତ କରିବାକୁ ପଡ଼ିବ। ମୁଁ କାଗଜ କଲମ ନେଇ ବାପାଙ୍କୁ ଦେଲି ଗୋଟେ ଦରଖାସ୍ତ ଲେଖିବାକୁ। ସେ ଥଟ୍ଟା କରି କହିଲେ, ମୁଁ ମ୍ୟାଟ୍ରିକ୍,
ତୁ ବିଏ ଖଣ୍ଡେ ଦରଖାସ୍ତ ମଧ୍ୟ ଲେଖିପାରୁନୁ? କ'ଣ ପଢ଼ିଛୁ ତାହେଲେ? ତଥାପି ସେ ମୋ ପାଇଁ ଦରଖାସ୍ତ ଲେଖିଲେ ଓ ନିଜେ ନେଇ ତାଙ୍କ ଅଫିସରେ ଦାଖଲ କଲେ। ପ୍ରାୟ 3 ଦିନ ପରେ ଇଣ୍ଟରଭ୍ୟୁ ପାଇଁ ଡାକର ଆସିଲା। ମୋର ବିଏରେ ଅଙ୍କ ଥିବାରୁ ମୋତେ ବିଶେଷ କିଛି କଠିନ ଲାଗିଲାନି। ସହଜରେ ମୁଁ ଦ୍ୱିତୀୟ ସ୍ଥାନ ଅଧିକାର କଲି। ପ୍ରାୟ 4 ଦିନ ପରେ ଏଇ ଚାକିରିରେ ଯୋଗ ଦେବାକୁ ମୋ ପାଖକୁ ଚିଠି ଆସିଲା। ଏଣେ ଏଠି ଯେ ମୁଁ LD ଆସିଷ୍ଟାଣ୍ଟ ପାଖରେ ଯୋଗ ଦେଇଛି, ତାର କ'ଣ ହେବ? ଏ ଅଫିସର ତ ମୋତେ ଛାଡ଼ିବେନି। ମୁଁ ବନକୁ କହିଲି। ସେ ମୋତେ କିଛି ଉପଦେଶ ଦେଇପାରିଲାନି। ତା ଛଡ଼ା ସେ ବିରକ୍ତି ବି ହୋଇଗଲା, କାରଣ ଏପର୍ଯ୍ୟନ୍ତ ସେ ଅନ୍ୟ 2 ଜଣ LD ଆସିଷ୍ଟାଣ୍ଟ ଆଣିପାରିନଥିଲା। ଅଫିସରେ ଥିଲେ ଜଣେ ଦିଲୁଦା। ସେ ପୂର୍ବବଙ୍ଗରୁ ଆସି ଓଡ଼ିଶାରେ ବସବାସ କରୁଥିଲେ। ତାଙ୍କ ଉପଦେଶ ଅନୁଯାୟୀ ମୁଁ ଖଣ୍ଡେ ଦରଖାସ୍ତ ଲେଖି ଅଫିସରଙ୍କୁ ଦେଇ ଚାଲି ଆସିଲି ବାହାରକୁ। ସେଦିନଠୁ ମୁଁ ସେ ଅଫିସ ହତା ମଧ୍ୟ ଛୁଇଁନି। ପରିସଂଖ୍ୟାନ ବିଭାଗରେ ଅନେକ ଶାନ୍ତି। କାମ ବହୁତ କମ୍। ଖାଲି ବଡ଼ ବଡ଼ ରେଜିଷ୍ଟ୍ରାରେ ସଂଖ୍ୟା ବସାଇବା କଥା। ପୁରା ମାସକର କାମ 3 ଦିନରେ ହୁଏ। ତେଣୁ ମୋର କଲେଜ ଦିନର ବନ୍ଧୁ ହରି ସହ ସାରା ଦିନ ଗପ ଜମେ। ଆମେ ଏକା ସାଙ୍ଗେ ଯାଉ କ୍ୟାଣ୍ଟିନ୍କୁ ଓ ସେଠି ମଧ୍ୟ ଗପ କରୁ ଘଣ୍ଟା ଧରି। ସେ ବୟସଟା ଖାଲି ଗପିବା ପାଇଁ। ଦୁହେଁ ଦୁହିଁଙ୍କର ବିଚାରଧାରାକୁ, ସାରା ପୃଥିବୀକୁ ଜାଣିବାକୁ ଚେଷ୍ଟା କରୁ। ସେତେବେଳେ ବି ମିଲୁକୁ ମିଶନ ରୋଡ଼ରେ ଦେଖିବାର ନିଶା ମୋର ତୁଟି ନଥାଏ। ମୋତେ ହରିଶ ଉପଦେଶ ଦିଏ, ଏସବୁ ଫାଲତୁ କଥା, କେବଳ ବାଛୁରୀ ପ୍ରେମ, ଯାହାକୁ ଇଂରାଜୀରେ କୁହନ୍ତି ଇନଫ୍ୟାକ୍ଚୁଏସନ୍। ମୋର ଯଦି ଜଣେ ବଡ଼ ସଙ୍ଗୀତଜ୍ଞ ହେବାରେ ଅଛି, ତେବେ ଏ ଚକ୍କରେ ପଶିବା ଉଚିତ ନୁହଁ। ମୁଁ ତା କଥା ମାନିନେଲି ଏବଂ ହଠାତ୍ ଦିନେ ମିଲି ବାହା ହୋଇ ତା ଶାଶୁଘରକୁ ଚାଲିଗଲା। ଭଲ ହେଲା। ଗୋଟେ ସ୍ୱପ୍ନ ଯେଉଁଟା କେବଳ ଗୋଟେ ମରୀଚିକା, ତା ପଛରେ ଗୋଡ଼େଇ ଲାଭ କ'ଣ? ବରଂ ମୁଁ ଗୀତ ଶିଖିବାରେ ଅଧିକ ସମୟ ଦେବି। ଗୀତ ଶିଖିବା ବେଳେ ଘଟଣା ଘଟିଯାଇଛି। କେତେବେଳେ କଳାକେନ୍ଦ୍ରର କର୍ତ୍ତୃପକ୍ଷଙ୍କ ସହ କଳି, ତ କେତେବେଳେ ଚନ୍ଦ୍ରଦା ସହିତ କଳି। ଏ ଚନ୍ଦ୍ରଦା ଗୋଟିଏ ଅଦ୍ଭୁତ ଚରିତ୍ର। ସେ ଥିଲେ କଳାକେନ୍ଦ୍ରର କିରାଣୀ। ଭାବନ୍ତି ଯେମିତି କଳାକେନ୍ଦ୍ର ହେଉଛି ତାଙ୍କ ଜମିଦାରୀ। ବାରମ୍ବାର ସେ ପୁଅ ଆଉ ଝିଅମାନଙ୍କ ଉପରେ ହାକିମ ଦେଖି ହୁଅନ୍ତି। ମୋତେ ହାକିମ ସହ୍ୟ ହୁଏନା। ମୁଁ ସବୁବେଳେ ମୁହେଁ ମୁହେଁ ତାଙ୍କୁ ଶୁଣାଏ। ତେଣୁ ତାଙ୍କର ମୋ ଉପରେ ଖୁବ୍ ରାଗ। ମାସିକ ଦରମା ଦେବାରେ ଯଦି ଗୋଟିଏ ଦିନ ଡେରି ହୋଇଛି, ତେବେ ନୋଟିସ୍ ବୋର୍ଡ଼ରେ ନାଲି ଅକ୍ଷରରେ ବାହାରିଯିବ ମୋ ନାଁ, ଯେମିତି ମୁଁ ଆଉ କ୍ଲାସରେ ବସିପାରିବିନି। ଏମିତି ଛକାପଞ୍ଝା ପ୍ରାୟ 2 ବର୍ଷ ଚାଲିଲା। କଳାକେନ୍ଦ୍ରର ପ୍ରଧାନ ଲୋକ ଥାନ୍ତି ଜଣେ ଗୁଜୁରାଟୀ ଲୋକ। କେମିତି ସେ ଲୋକ ଓଡ଼ିଶାକୁ ଆସିଲେ କେହି ଜାଣନ୍ତି ନାହିଁ। ସେ ନିଜେ କହୁଥିଲେ ଯେ ସେ ମହାତ୍ମା ଗାନ୍ଧୀଙ୍କ ନିର୍ଦ୍ଦେଶରେ ଓଡ଼ିଶା ଆସିଥିଲେ। ଉଦ୍ଦେଶ୍ୟ ଦେଶ ସେବା କରିବା। ସେ ଚୌଧୁରୀ ବଜାରରେ ଗୋଟେ ସୁନା ରୂପା ଦୋକାନ କରିଥିଲେ ଏବଂ ଆର୍ଥିକ ଦୃଷ୍ଟିରୁ ଖୁବ୍ ସୁସ୍ଥ ଥିଲେ। ସେ ବୁଲି ବୁଲି ସରକାରୀ ଓ ବେସରକାରୀ ପ୍ରୋଗ୍ରାମ ଧରନ୍ତି। ତାଙ୍କୁ ସମସ୍ତେ କାନ୍ତି ଭାଇ ବୋଲି ଡାକନ୍ତି। ତାଙ୍କର ପିଲାପିଲି କିଛି ନଥିଲେ ଓ ତାଙ୍କ ସ୍ତ୍ରୀ ଦିନ ସାରା ଗୁଜୁରାଟରୁ ମଗାଯାଇଥିବା ଗୋଟିଏ ଦୋଳିରେ ଝୁଲୁଥାନ୍ତି। ସେ ଥିଲେ କଳାକେନ୍ଦ୍ରର ମୁଖ୍ୟ କର୍ତ୍ତା। ତାଙ୍କର ସଉକ ଥିଲା କେବଳ ଛୋଟ ଛୋଟ ପିଲାଙ୍କୁ ଗେଲ କରିବା। ଯେହେତୁ ସେ ସନ୍ତାନହୀନ, ଏଇଟା ସ୍ୱାଭାବିକ ଯେ ସେ ଛୋଟ ଛୋଟ ପିଲାଙ୍କୁ ଭଲ ପାଇବେ। ଧୀରେ ଧୀରେ କଳାକେନ୍ଦ୍ର ସହିତ ୱାର୍କିଂ ଓମେନ୍ସ ହଷ୍ଟେଲ ମଧ୍ୟ ତିଆରି ହେଲା। ଏହାପରେ କାନ୍ତି ଭାଇ ଯୁବତୀମାନଙ୍କୁ ଗେଲ କରିବାକୁ ପ୍ରତି ସନ୍ଧ୍ୟାରେ ଯାଆନ୍ତି। କାନ୍ତି ଭାଇଙ୍କ ମୁହଁ ଉପରେ କେହି କିଛି କହିପାରନ୍ତିନି, କାରଣ ସେ ଆଗରୁ ସମସ୍ତଙ୍କ ମନରେ ବିଶ୍ୱାସ ଜନ୍ମାଇ ଦେଇଛନ୍ତି ଯେ ସେ ମହାତ୍ମା ଗାନ୍ଧୀଙ୍କ ଆଦେଶ ମାନି ଓଡ଼ିଶା ଆସିଛନ୍ତି। ସଙ୍ଗୀତ କାର୍ଯ୍ୟକ୍ରମ କରିବାକୁ ବହୁ ଦୂରକୁ ଯିବାକୁ ହୁଏ। ସରକାରୀ ସାହାଯ୍ୟ ଉପରେ ନିର୍ଭର କରି କେନ୍ଦ୍ର ଚଳାଇ ହେବନି। ତେଣୁ ବାହାରିଛି କିଛି ପଇସା ଉଠାଇବା ଦରକାର। ଏସବୁ କାର୍ଯ୍ୟକ୍ରମ ଧରିବାରେ କାନ୍ତି ଭାଇ ଓସ୍ତାଦ। ତାଙ୍କର ଯେତେବେଳେ କାମ ଥିବ, ସେ ଯେକୌଣସି ଲୋକର ଗୋଡ଼ ଚାଟି ପକାଇବେ। କାମ ସରିଲେ ଆଉ ଚିହ୍ନି ପାରିବେ ନାହିଁ। ତା ଛଡ଼ା କାନ୍ତି ଭାଇଙ୍କର ଆଉ ଗୋଟେ ଗୁଣ ଥିଲା। କାନ୍ତି ଭାଇ ଟିକେ କାଲ। ଜୋରରେ ନ କହିଲେ ସେ ଶୁଣିପାରନ୍ତି ନାହିଁ। ତାଙ୍କ ବିଷୟରେ ଯଦି କେହି ଫୁସୁରୁ ଫୁସୁରୁ ହୁଏ, ସେ ଠିକ୍ ଶୁଣିପାରନ୍ତି। କିନ୍ତୁ ତାଙ୍କୁ ଯଦି ଟଙ୍କା ମାଗି ଆସିବ, ଆଡ଼େ ସାଡ଼େ ଅନଉଥିବେ ଯେମିତି ସେ କିଛି ଶୁଣିପାରନ୍ତିନି। ତାଙ୍କର ସାଂସ୍କୃତିକ ପ୍ରୀତିକୁ ବାହାବା ଦେବା ପାଇଁ ତାଙ୍କର ଅନେକ ଚାମଚା ଥିଲେ। ସେ ଚାମଚାମାନଙ୍କ ଯୋଗୁଁ ଧୀରେ ଧୀରେ କଳାକେନ୍ଦ୍ର ଗୋଟିଏ ସାଂସ୍କୃତିକ ଅନୁଷ୍ଠାନ ପରିବର୍ତ୍ତେ ଏକ ବ୍ୟବସାୟିକ ପ୍ରତିଷ୍ଠାନ ହେବାକୁ ବସିଲା। ମୋର ସ୍ୱପ୍ନର କଳା ସେବା ଉପରେ ବାଧା ଆସିଲା। କାହିଁକି କରନ୍ତି ଏପରି କାମ? ଗୋଟିଏ ଆଦର୍ଶରେ ନିଜେ ଅନୁପ୍ରାଣିତ ହୋଇ ଅନ୍ୟକୁ ମଧ୍ୟ ଅନୁପ୍ରାଣ କରନ୍ତି, କିନ୍ତୁ ଶେଷ ବେଳକୁ ସେଇଟା ଗୋଟିଏ ବ୍ୟବସାୟରେ ପରିଣତ ହୋଇଯାଏ। କେତେ ଧର୍ମପ୍ରାଣ ବାବା, କେତେ ପବିତ୍ର ମା ଆସନ୍ତି ଭଗବାନଙ୍କ ବାର୍ତ୍ତା ନେଇ, ସତ୍ୟ, ଶାନ୍ତି, ମୈତ୍ରୀ ପଥରେ ଲୋକମାନଙ୍କୁ ପରିଚାଳନା କରିବା ପାଇଁ। କିନ୍ତୁ କିଛି ଦିନ ପରେ ତାଙ୍କ ଆଶ୍ରମ ଓ ମଠ କେବଳ ଜନସାଧାରଣଙ୍କ ଚାନ୍ଦାରେ ଧନୀ ହୋଇ ଉଠେ। କୁଆଡ଼େ ଯାଏ ତାଙ୍କ ଆଦର୍ଶ? କୁଆଡ଼େ ଯାଏ ପ୍ରେରଣା? ତେବେ ସତ୍ୟ ପଥଟା କ'ଣ? ଏ ଚିନ୍ତା ମୋ ମନରେ କାହିଁକି ଉଠିଲା ମୁଁ ଜାଣିନା। କିନ୍ତୁ ମୁଁ ଧୀରେ ଧୀରେ ନିଜକୁ ସନ୍ଦେହ କଲି ଯେ ହୁଏତ ମୁଁ ଏ ଛାଞ୍ଚରେ ପଡ଼ି ଦିନେ ବ୍ୟବସାୟିକ ହୋଇଯିବି। କଳା ସେବା ଧୀରେ ଧୀରେ ମୋଠୁ ଦୂରେଇ ଯିବ। ସେଥିପାଇଁ ଦିନେ ମୁଁ କାନ୍ତି ଭାଇଙ୍କ ସହିତ ଯୁକ୍ତିତର୍କ କଲି। ମୋ ଯୁକ୍ତି ଥିଲା ଯେ ଯଦି ଦିନେ ଡେରି ଯାଉଛି ଦରମା ଦେବାକୁ, ତେବେ ଚନ୍ଦ୍ରଦା ଆମ ନାଁ କାଟି ଦେଉଛି କ୍ଲାସରୁ। ଚନ୍ଦ୍ରଦାର ଯୁକ୍ତି ଯେ ତୁମେ ଦରମା ନ ଦେଲେ କେନ୍ଦ୍ର ଚଳିବ କେମିତି?
ଅଥଚ ଆମେ ଦିନ ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବାକୁ ବାହାରି ଯାଉଛୁ। କେନ୍ଦ୍ର ସେଥିରୁ ହଜାର ହଜାର ଟଙ୍କା ରୋଜଗାର କଲେ ବି ଆମକୁ ଗୋଟେ ପଇସା ଦେଉନାହିଁ। ଏଇଟା ବି ତ ଗୋଟେ ଆଦର୍ଶ। କେନ୍ଦ୍ରରେ ନୂଆ ଘର ତୋଳା ହେବା ପାଇଁ ଅନେକ ଅର୍ଥ ସଂଗ୍ରହ କରିବାକୁ ପଡ଼ିବ। ତେଣୁ ଆମକୁ ଓଡ଼ିଶା ସାରା ବୁଲି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବାକୁ ହୁଏ। ପୁଣି ଆମର ଯାତାୟାତ ଖର୍ଚ୍ଚ ଛଡ଼ା ଅଧିକା ଏକ ପଇସା ଦିଆଯାଏନି। ଏସବୁ କାର୍ଯ୍ୟକ୍ରମ କଲାବେଳେ ଆଉ ଗୋଟେ ଅସୁବିଧା ହେଉଛି ଖାଇବା ପିଇବା। ସବୁଠୁ ଶସ୍ତା ଧରଣର ଖାଇବା ଆମକୁ ଦିଆଯାଏ। କାଳେ କେନ୍ଦ୍ରର ଅଯଥା ପଇସା ଖର୍ଚ୍ଚ ହେବ। ମୋ ପିଲାଦିନୁ ଏହି ଖାଦ୍ୟରେ ଏତେ ଅଭ୍ୟସ୍ତ ନୁହେଁ। ମୁଁ ଅଳ୍ପ ଖାଇଲେ ମଧ୍ୟ ଟିକେ ସୁଆଦିଆ ଖାଇବାକୁ ଭଲ ପାଏ। କେନ୍ଦ୍ରର ଖାଇବା ଦେଖି ମୋର ମନେ ପଡ଼ିଗଲା ଉତ୍କଳ ଥିଏଟର୍ସର ଖାଇବା। ଭାତ, ଡାଲଣା, ଛୁଇଁ ଭଜା। କେବଳ ରବିବାର ଦିନ ମାଛ ମାଂସ। ତାକୁ ଖାଇ କଳାକାରମାନେ ଅଭିନୟ କରନ୍ତି। କେହି ଯଦି ଅଭିଯୋଗ କରେ ତେବେ ତାର ଚାକିରି ସେଇଦିନ ଗଲା ବୋଲି ଜାଣ। ଅବଶ୍ୟ କେହି ଦିନେ ହେଲେ ଚଢ଼ା ଗଳାରେ କହିନାହାନ୍ତି। ଚାକିରିରୁ ବାହାରିଗଲେ ସେମାନେ କ'ଣ ବା କରିବେ? ପାଠଶାଠ ତ ପଢ଼ି ନାହାନ୍ତି। ତାପରେ ଥିଏଟରରେ ଥରେ ମିଶିଗଲେ ଯେ ସମାଜରୁ ବାହାରିଗଲେ, ତାକୁ ପୁଣି କିଏ ସମାଜରେ ମିଶାଇବ? ତେଣୁ କଳାକାର ହେବା ସ୍ୱପ୍ନ ଯେଉଁମାନେ ଦେଖୁଛନ୍ତି ସେମାନେ ଏ ଭାତ ଡାଲମାରେ ସନ୍ତୁଷ୍ଟ ହୋଇ ରହିବା ଦରକାର। କାନ୍ତି ଭାଇଙ୍କ ସୁନାରୂପା ଗହଣା ଦୋକାନ ଥିଲା। ସେଥିରୁ ସେ ଅଜସ୍ର ଅର୍ଥ ଉପାର୍ଜନ କରୁଥିଲେ। ସେ ତ ଗୁଜୁରାଟୀ ଲୋକ ଏବଂ ତାଙ୍କ ଖାଇବା କେବଳ ରୁଟି, ଡାଲି ଓ ସାଦା ତରକାରୀ ଏବଂ ଚନାଚୁରରେ ସୀମିତ। ସେ କୁଆଡ଼େ ବୁଝିବେ ଯେ ଆମେ ମାଛ ମାଂସ ଟିକେ ନହେଲେ ଚଳିପାରିବୁନି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଯିବାବେଳେ ଆମକୁ ସାଦା ଖାଇବାକୁ ହିଁ ହେବ। କାନ୍ତି ଭାଇ ତାଙ୍କ ଗହଣା ଦୋକାନ ପାଇଁ ସମ୍ଭବତଃ ସୁନା ଚୋରାରେ ଚାଲାଣ କରୁଥିଲେ। ଅଧିକାଂଶ ସମୟରେ ଆମେ ଯେତେବେଳେ ସଙ୍ଗୀତ କାର୍ଯ୍ୟକ୍ରମ ଆଉ ଆମକୁ ଗୋଟେ ଗୋଟେ ପ୍ୟାକେଟ୍ ଦିଆ ହୁଏ, କୁହା ହୁଏ କଟକ ପହଞ୍ଚିଲେ ସେ ପ୍ୟାକେଟ୍ ଗୁଡ଼ିକ କାନ୍ତି ଭାଇଙ୍କ ହାତକୁ ସଙ୍ଗେ ସଙ୍ଗେ ଦେବାକୁ। ଏ ପ୍ୟାକେଟ୍ ଗୁଡ଼ିକ ସାଧାରଣତଃ ଝିଅମାନଙ୍କୁ ଦିଆହୁଏ। ଏତେ ଗୁଡ଼େ ଝିଅ ସେତେବେଳେ ପାର୍ଟି ଯାଉଛନ୍ତି, କିଏ କାହିଁ ସନ୍ଦେହ କରିବ? ଦିନେ ମୋ ହାତରେ ସେମିତି ଗୋଟେ ପ୍ୟାକେଟ୍ ପଡ଼ିଗଲା। ତା ପଛରେ ଗୋଟେ ଘଟଣା ଅଛି। କଳାକେନ୍ଦ୍ରର କୁଇନ୍ ଥିଲା ବିନ୍ଦୁ ମହାନ୍ତି। ଗୋରୀ, ସୁନ୍ଦରୀ, ସେ ଖୁବ୍ ଭଲ ନାଚୁଥିଲା। ତେଣୁ ସମସ୍ତଙ୍କର ସେ ପ୍ରିୟ ଥିଲା। ଆମେ କଳାକେନ୍ଦ୍ର ପାର୍ଟିରେ ଯାଇଥାଉ ବୁର୍ଲା, ସେଠୁ ପୁଣି ଯିବାକୁ ହେବ ରାଉରକେଲା। କାନ୍ତି ଭାଇଙ୍କର ଚକ୍କର ଟିକେ ଅଲଗା। ତାକୁ ସେ ବୟସରେ ବୁଝିବା ଆମ ପକ୍ଷରେ ଅସାଧ୍ୟ ଥିଲା। କାନ୍ତି ଭାଇ ସେ କାର୍ଯ୍ୟକ୍ରମର ମ୍ୟାନେଜର ହିସାବରେ ଜଣେ ପୋଲିସ ଅଫିସର ଓ ତାଙ୍କ ସ୍ତ୍ରୀକୁ ପଠାଇଲେ। ବୋଧହୁଏ ଏଥିପାଇଁ ଯେ ଯଦି ଜଣେ ପୋଲିସ ଅଫିସର ଯିବେ ତେବେ ଅନ୍ୟ ପୋଲିସ ସନ୍ଦେହ କରିବେ ନାହିଁ। ସେ ପୋଲିସ ଅଫିସରଙ୍କ ନାଁ ମିଷ୍ଟର ସଣ୍ଡର୍ସ। ତାଙ୍କ ସ୍ତ୍ରୀ ଖୁବ୍ ସୁନ୍ଦରୀ ଦେଖିବାକୁ। ଜୀବନରେ ପ୍ରଥମ ଥର ସେମାନେ ଆସୁଛନ୍ତି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମର ମ୍ୟାନେଜର ହୋଇ। ହୁଏତ ଅଧା ବୟସ ତାଙ୍କର ଯାଇଥିବ। ପୋଲିସ ଲାଇନରେ ପ୍ୟାରେଡ୍ କରି କରି ସେ କେବଳ ଚାହୁଁଥିଲେ ଡିସିପ୍ଲିନ୍ ମାନେ ଶୃଙ୍ଖଳା, ଯେଉଁଟାକି କଳାକାର ଜଗତରେ ଅସମ୍ଭବ। ସେ ଯିବା ପୂର୍ବରୁ ଘୋଷଣା କଲେ ଯେ ବସ୍ ରାତି 9ଟାରେ ଛାଡ଼ିବ। ତେଣୁ ପ୍ରତ୍ୟେକ କଳାକାର ଅଧଘଣ୍ଟା ପୂର୍ବରୁ ମାନେ 8:30 ସୁଦ୍ଧା ବସ୍ଷ୍ଟାଣ୍ଡରେ ପହଞ୍ଚିଯିବା ଦରକାର। କିନ୍ତୁ କିଏ କାହିଁ ଠିକ୍ ସମୟରେ ଯିବ? ଝିଅମାନଙ୍କୁ ନେବାକୁ ଗୋଟିଏ ପୋଲିସ ଭ୍ୟାନ୍ ଆସିଲା। ସେମାନେ ଠିକ୍ ସମୟରେ ଆସିଲେ। କିନ୍ତୁ ଆମେ ଯେଉଁମାନେ ରିକ୍ସାରେ ଆସୁଥିଲୁ ସମସ୍ତଙ୍କର ଡେରି ହେଲା। ବସ୍ଷ୍ଟାଣ୍ଡରେ ହଠାତ୍ ମିଷ୍ଟର ସଣ୍ଡର୍ସ ବିଗିଡ଼ି ଯାଇ ଗାଳି ଦେବାକୁ ଆରମ୍ଭ କଲେ। ଆମେ ବୋଇଲେ ମୁଁ, ଜୟୀ, ତବଲାବାଲା, ରଘୁ, ପଙ୍କଜ ବାଦକ, ନବବେହେଲା ବାଦକ ଇତ୍ୟାଦି ଇତ୍ୟାଦି। ମୋ ଛଡ଼ା ଆଉ କେହି ଇଂରାଜୀ ବୁଝନ୍ତି ନାହିଁ। ମିଷ୍ଟର ସଣ୍ଡର୍ସ ଯେତେବେଳେ ଚିତ୍କାର କରି କହିଲେ ୟୁ ଅଲ୍ ଆର୍ ବାଷ୍ଟାର୍ଡ, ମୁଁ ତାର ଓଡ଼ିଆ ତର୍ଜମା କରି ମୋର ବାଦକ ବନ୍ଧୁମାନଙ୍କୁ ବୁଝେଇଦେଲି। ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଯିବୁନି। କେବଳ ଝିଅମାନଙ୍କୁ ମିଷ୍ଟର ସଣ୍ଡର୍ସ ନେଇ ଯାଆନ୍ତୁ। କିପରି ପ୍ରୋଗ୍ରାମ କରିବେ ଦେଖିବା। ମିସେସ୍ ସଣ୍ଡର୍ସ ଟିକେ ସମଝଦାର। ସେ ବିନ୍ଦୁ ସହିତ ପରାମର୍ଶ କରି ବୁଝିଲେ ଯେ ଆମ ବିନା କାର୍ଯ୍ୟକ୍ରମ ପରିବେଷଣ କରିବା ଅସମ୍ଭବ। ତେଣୁ ସେ ଆସି ତାଙ୍କ ସ୍ୱାମୀ ପକ୍ଷରୁ କ୍ଷମାଭିକ୍ଷା କରି ଆମକୁ ଗାଡ଼ିରେ ବସେଇଲେ। କିନ୍ତୁ ଆଶ୍ଚର୍ଯ୍ୟ, କୌଣସି ଝିଅ ମୋ ସହିତ କଥାବାର୍ତ୍ତା କରୁନାହାନ୍ତି। ଏ ଝାମେଲା ବେଳେ ଚନ୍ଦ୍ରଦା ଓ ଅବନୀ ଦୁହେଁ ଥିଲେ। ଅବନୀ କୌଣସି ଅଫିସରେ କିରାଣୀ ଥିଲା। ତା ଭଉଣୀ ମଧ୍ୟ କେନ୍ଦ୍ରରେ ଗୀତ ଗାଉଥିଲା। ପରେ ଜାଣିପାରିଲି ଯେ ସବୁ ଝିଅଙ୍କୁ ଅବନୀ ଚନ୍ଦ୍ରଦା ଉପଦେଶ ଦେଇଥିଲେ ଯେ ଆଜି ସାଙ୍ଗରେ କିଏ କଥାବାର୍ତ୍ତା କରିବନି। ସେ ନିହାତି ବାଜେ ପିଲା। ଗାଡ଼ି ଚାଲିଲା। ମୁଁ ମୋର ଚୁପଚାପ ବସିଥାଏ। ଆସିଗଲା ଢେଙ୍କାନାଳ। ଏଇଠି ଗାଡ଼ି ଘଣ୍ଟାକ ପାଇଁ ରହେ। ଯାତ୍ରୀମାନେ ଯାଇ ରାତି ପାଇଁ ଖିଆପିଆ କରନ୍ତି। ମୁଁ ଓହ୍ଲେଇ ପଡ଼ି ଗୋଟେ ଜଳଖିଆ ଦୋକାନରେ ବସି ଆରାମରେ ବରା ତରକାରୀ ଖାଇଲି। ଖାଉ ଖାଉ ଦେଖିଲି ଯେ ଆମ ଦଳର ସବୁ ପିଲା ତ ଖାଇବାକୁ ଓହ୍ଲେଇଲେ, କିନ୍ତୁ ଝିଅ ପିଲା କେହି ଓହ୍ଲେଇ ନାହାନ୍ତି। ତାଙ୍କୁ ତ ଭୋକ କରୁଥିବ। ସମସ୍ତଙ୍କ ପାଇଁ ଜଳଖିଆ ଦେବାକୁ ମୋ ପାଖରେ ବି ପଇସା ନାହିଁ। ତେବେ ଯେତିକି ପଇସା ଥିଲା ସେତିକି ପଇସାରେ କିଛି ବରା କିଣି ମୁଁ ବସ୍ ଆଡ଼କୁ ଆଗେଇଲି। କାନ୍ତି ଭାଇ, ମିଷ୍ଟର ସଣ୍ଡର୍ସ, ମିସେସ୍ ଆମକୁ ଚାନ୍ଦିନୀ ଚୌକ ବସ୍ରେ ଉଠାଇ ଦେଇ କାର୍ରେ ଆସୁଥିଲେ। ସେମାନେ ଆମକୁ ଢେଙ୍କାନାଳରେ ଭେଟିଲେ। ମୋତେ ବସ୍ରେ ବସିଥିବାର ନ ଦେଖି ମିଷ୍ଟର ସଣ୍ଡର୍ସ ଖୁବ୍ ଖପ୍ପା ହୋଇଗଲେ। ମୁଁ ଡରି ଡରି ବସ୍ ଭିତରକୁ ପଶିଗଲି। ସେମାନଙ୍କୁ ଗାଡ଼ି ଆଗେଇଲି। କେହି ପଚାରିଲେନି ଯେ ଆମେ କିଛି ଖାଇଛୁ କି ନାହିଁ। ମୁଁ ଡ୍ରାଇଭର ସିଟ୍ ପାଖରେ ବସିଥିଲି।
ବସ୍ ଚଢ଼ି ଦେଖେ ବିନ୍ଦୁ ସେ ସିଟ୍ରେ ଶୋଇପଡ଼ିଛି। ମୁଁ ତା ମୁଣ୍ଡରେ ହାତ ମାରି ଉଠେଇଲି। ସେ ମୋ ଆଡ଼କୁ ଚାହିଁ କହିଲି, ନିଜେ ଖାଇଦେଇ ଆସିଲଟି? କ'ଣ କରିଥାନ୍ତି? ମୋତେ ଯେ ଖୁବ୍ ଭୋକ ହେଉଥିଲା। ତମକୁ ଭୋକ ହେଇପାରେ, ଆମକୁ ଭୋକ ହେଇପାରେ ନା? ନିଶ୍ଚୟ। ସେଇଥିଲାଗି ତ ଏ ବରା ଆଣିଛି ମୁଁ ତୁମ ପାଇଁ। ଏତିକି ବରା କ'ଣ ଅଣ୍ଟିବ? ଆମେ ଯେ ଏତେ ଜଣ ଅଛୁ। ମୋ ପାଖରେ ଯେତିକି ପଇସା ଥିଲା ସେତିକିରେ ଆଣିଲି। କାହିଁ କାନ୍ତି ଭାଇ ବାଟେ ଗଲେ ତମେ କହିଲନି ଖାଇବା କଥା? ବରା ଠୁଙ୍ଗାଟା ବିନ୍ଦୁ ହାତକୁ ବଢ଼େଇ ଦେଲି। ସେଇଠୁ ତା ସହିତ ଆନ୍ତରିକତା ବଢ଼ିଗଲା। ଢୋକେ ପିଇ ଦଣ୍ଡେଜି ନ୍ୟାୟରେ ସେମାନେ ସେତେକ ବରା ନିଜ ଭିତରେ ବାଣ୍ଟି ଖାଇଲେ। ତାପରେ ସମସ୍ତେ ମୋ ସହିତ କଥାବାର୍ତ୍ତା ହେବା ଆରମ୍ଭ କଲେ। ତେବେ ଏଇଠାରେ ଶେଷ ହେଲା ଆର୍ଯ୍ୟ ଦାସର ଆତ୍ମଲିପିର ଏହି ଭାଗଟି। ଆଗାମୀ ଅଧ୍ୟାୟରେ ଏହି ଆତ୍ମଜୀବନୀଟିର ବାକି ଅଂଶ ଗୁଡ଼ିକୁ ଆମେ ଶୁଣିବା। ରହିଲି, ନମସ୍କାର।